ତାକୁ ଆଶଙ୍କା ପ୍ରକାଶ କରୁଥିଲେ କିମ୍ବା ନିନ୍ଦା କରୁଥିଲେ ତାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯୋଉ ପିଟିସନର ଦି ଜଣ ଥିଲେ ଯେହେତୁ କାମକୁ ବନ୍ଦ କରାଯାଉ ପରିକ୍ରମା ପ୍ରକଳ୍ପକୁ ସୁଯୋଗନା ପରିକ୍ରମା ପ୍ରକଳ୍ପ ଆବେଦନ କରିଥିଲେ ମାନ୍ୟବର ସୁପ୍ରିମକୋର୍ଟ ଏ ବିଷୟ ଶୁଣାଣି ତ ଦୂର କଥା ଖାରଜ ବି କରିଦେଇଛନ୍ତି ଏବଂ ପିଟିସନରଙ୍କୁ ଲକ୍ଷ ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି ଏଥିରୁ ପ୍ରମାଣିତ ହେଉଛି ଯେ ନ୍ୟାୟସଙ୍ଗତ ଭାବରେ ବିଧିସମ୍ମତ ଭାବରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ରାଜ୍ୟ ସରକାର ନଉଥିଲେ ତେଣୁ ଯାହା ହଉ ଏ କଥାର ଜୀବନିକା ବର୍ତ୍ତମାନ ପଡ଼ିଲା ଏବଂ ସମସ୍ତ ଶ୍ରଦ୍ଧାଳୁଙ୍କ ଅପେକ୍ଷା ଯେ ଶ୍ରୀମନ୍ଦିର ପରିଚାଳନା ପ୍ରକଳ୍ପ ଏବଂ ମହାପ୍ରଭୁ ଯେ ବିଶ୍ୱନିୟନ୍ତ ତାଙ୍କ କାର୍ଯ୍ୟକ୍ରମ ଚାଲିବ।